ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ସୁନ୍ଦର ଭାଷଣଟିଏ ପ୍ରସ୍ତୁତ କରିଛି, ଯାହାର ବିଷୟବସ୍ତୁ ରହିଛି ସୁଦୃଢ଼ ରାଷ୍ଟ୍ର ଗଠନରେ ଛାତ୍ର ସମାଜର ଭୂମିକା। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବରେଣ୍ୟ ମଣ୍ଡଳୀ, ମୋ ସମ୍ମୁଖରେ ବସିଥିବା ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଏହି ଭବ୍ୟ ଆୟୋଜିତ ସଭାରେ ବିଷୟବସ୍ତୁ ରଖାଯାଇଛି ସୁଦୃଢ଼ ରାଷ୍ଟ୍ର ଗଠନରେ ଛାତ୍ର ସମାଜର ଭୂମିକା। ଏହା କେବଳ ଏକ ଭାଷଣର ଶୀର୍ଷକ ନୁହେଁ, ଏହା ଏକ ଆହ୍ୱାନ। ମୁଁ ଉକ୍ତ ବିଷୟବସ୍ତୁ ଆଧାରରେ ମୋର ବକ୍ତବ୍ୟ ରଖିବି। ଛାତ୍ର ସମାଜ ରାଷ୍ଟ୍ରର ଭବିଷ୍ୟତ ନାଗରିକ। ଛାତ୍ରମାନେ ରାଷ୍ଟ୍ର ନିର୍ମାଣରେ ପଟପୁରୋଧ। ରାଷ୍ଟ୍ରର ମାନଦଣ୍ଡ ସେମାନଙ୍କ କ୍ରିୟାକଳାପ ଉପରେ ନିର୍ଭର କରେ। ରାଷ୍ଟ୍ର କହିଲେ କେବଳ ମାନଚିତ୍ରରେ ସ୍ଥିରୀକୃତ ଭୂମି ରୂପକୁ ବୁଝାଏ ନାହିଁ। ଏହା ଆମ ସମସ୍ତଙ୍କୁ, ବିଶେଷ କରି ଛାତ୍ର ସମାଜକୁ ବୁଝିବା ଦରକାର। ଗୋଟିଏ ରାଷ୍ଟ୍ରର ସୁସଂଗଠନ ଛାତ୍ର ସମାଜ ଉପରେ ନିର୍ଭର କରେ। ଏହି ପରିପ୍ରେକ୍ଷୀରେ କୁହାଯାଇପାରେ, ଆଜିର ଶିଶୁ କାଲିର ନାଗରିକ। ସୁଦୃଢ଼ ରାଷ୍ଟ୍ର ନିର୍ମାଣରେ ଛାତ୍ର ସମାଜର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହିଛି। ରାଷ୍ଟ୍ରର ମାନଦଣ୍ଡ ସେମାନଙ୍କର କାର୍ଯ୍ୟକଳାପ ଉପରେ ପୂର୍ଣ୍ଣ ମାତ୍ରାରେ ନିର୍ଭର କରେ। ତାର ଉତ୍ସାହୀ ପ୍ରାଣ, କର୍ମଠ ଜୀବନ, କର୍ତ୍ତବ୍ୟ ନିଷ୍ଠା, ସମୟାନୁବର୍ତ୍ତିତା ଦେଶ ତଥା ରାଷ୍ଟ୍ରକୁ ସୁସ୍ଥ ଓ ସମୃଦ୍ଧ ତଥା ସୁଦୃଢ଼ କରି ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ରାଷ୍ଟ୍ର ଆବଶ୍ୟକ କରେ ଶିକ୍ଷା ପାଇଁ ଶିକ୍ଷକ, ସ୍ୱାସ୍ଥ୍ୟ ପାଇଁ ଡାକ୍ତର, ସୁରକ୍ଷା ପାଇଁ ସୈନିକ ଓ ଜୀବନ ରକ୍ଷା ପାଇଁ କୃଷକ, ଯନ୍ତ୍ରୀ, ତନ୍ତ୍ରୀ, ଏମିତି ଅନେକ। ଏହା ସବୁ ନିର୍ଭର କରେ ଛାତ୍ର ଜୀବନ ଉପରେ। ଜଣେ ଛାତ୍ର ଭବିଷ୍ୟତରେ କଣ ହେବ, ତାର ମୂଳଦୁଆ ଏଇ ଛାତ୍ର ଜୀବନରୁ ଆରମ୍ଭ ହୁଏ। ଛାତ୍ର ଯେତେ ସୁଦୃଢ଼ ହେବ, ଦେଶ ସେତେ ସୁଦୃଢ଼ ହେବ। ତେଣୁ ଆଗକୁ ପୁସ୍ତକ କୀଟ ନ ହୋଇ ଆମକୁ କୁଶଳୀ ହେବାକୁ ପଡ଼ିବ, ତାହେଲେ ଦେଶ ଆଗକୁ ଯାଇପାରିବ। ଛାତ୍ର ସବୁ କିଛି କରିପାରିବ। ଯେଉଁ ରାଷ୍ଟ୍ରରେ ଛାତ୍ରମାନେ ଯେତେ ଶୃଙ୍ଖଳିତ, ସେହି ରାଷ୍ଟ୍ର ସେତିକି ଉନ୍ନତି ପଥରେ ଆଗେଇ ଚାଲିଛି। ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ଏକ ହୋଇ ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବା। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଛନ୍ତି, ଉତ୍ତିଷ୍ଠ, ଜାଗ୍ରତ ହୁଅ। ତେଣୁ ଆମେ ସମସ୍ତେ ଏକ ହୋଇ ବିନ୍ଦୁ ବିନ୍ଦୁ ହୋଇ ସିନ୍ଧୁ ତିଆରି କରିବା। ଅସୀମ ସାହସ, ଧୈର୍ଯ୍ୟ, ନୈତିକତାର ରଙ୍ଗରେ ଭାରତ ମାର ନାଁ ରଖିବା। ମୁଁ ଶେଷରେ ଏତିକି କହିବି, ଆସ ଆଜି ଭାଇ ଭଉଣୀମାନେ ସମସ୍ତେ ଶପଥ ନେବା, ନିଜକୁ ସୁଦୃଢ଼ କରିବା ସହିତ ଆମ ଦେଶକୁ ସୁଦୃଢ଼ କରି ଆଗେଇ ନେବାରେ ସହାୟକ ହେବା। ଭାରତ ମାତାର ଜୟ ହେଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ତ ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛି। God bless you.